ସାର୍ଙ୍କ ଯିବା ପରେ ପରେ ରାଗାର ଦେହ ବହୁତ ଅସୁସ୍ଥ ହୋଇ ପଡ଼ୁଥାଏ। ସେ ଚାଲିବାକୁ ବି ଅସମର୍ଥ ହେଉଥାଏ। ମୁଁ ଆସି ଦେଖେ ତ ସେ ହଠାତ୍ କିନା ସେଇଠି ପଡ଼ି ରହିଥାଏ। ତାକୁ ସାଙ୍ଗେ ସାଙ୍ଗେ ଟ୍ରଲି ଆଣି ମୁଁ ନିଜେ ଟେକି ନେଇ ଆମ ଘରକୁ ନେଇଗଲି। ନେଇଯାଇ ଯେମିତି ଛୋଟ ଛୁଆଙ୍କୁ ଚଗୁଟିକି ଖାଇବାକୁ ଦିଆଯାଏ ସେମିତି ତାକୁ ଖାଇବାକୁ ଦେଲି। ଦେଖିଲି ଆସ୍ତେ ଆସ୍ତେ ଆହୁରି ତା ଦେହ ଆହୁରି ଅସୁସ୍ଥ ହେବାକୁ ଲାଗିଲା। ସାର୍ଙ୍କ କହିବା ଅନୁଯାୟୀ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ନେଇ ଆସି ସାର୍ଙ୍କୁ କଲ୍ କଲି। ସାର୍ଙ୍କୁ କଲ୍ କଲା ପରେ ମୁଁ ନିଜେ ତାକୁ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଦେବା ପାଇଁ ଚେଷ୍ଟା କଲି। ଦେଇ ସାରିଲା ପରେ ଇଞ୍ଜେକ୍ସନ୍ ଦେଇ ଦେଖେ ତ ତାର ଗୋଡ଼ରେ ଗୋଟେ ଜାଗାରେ ବହୁତ କିଛି ଛିଡ଼ି ଯାଇଥିଲା। ସେଇ ଛିଡ଼ା ଜାଗାରେ କିଛି ବେଟାଡ଼ିନ୍ ପକେଇଲି। ଆଉ ଯେହେତୁ ସେ କିଛି ଖାଉନଥିଲା ତାକୁ କିଛି ଅଲଗା ମେଡ଼ିସିନ ଦେଇ ସେ କେମିତି ଜଲ୍ଦି ଭଲ ହେବ ସେ ବିଷୟରେ ଭାବୁଥିଲି। ଆଉ ଭାବୁଥିଲି ସେ ଯଦି ଆମ ଭଳିଆ କଥା କହିପାରିଥାନ୍ତା ତାହେଲେ ତାକୁ କେତେ କଷ୍ଟ ହେଉଛି ହୁଏତ ସେ କହିପାରନ୍ତା। ଛାଡ଼ନ୍ତୁ ସେ କଥା, ମୁଁ ତ ମୋ କର୍ତ୍ତବ୍ୟ କଲି। ବାକି ରହିଲା ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ଭାବୁଛି ରାକା ଜଲ୍ଦି ଜଲ୍ଦି ଭଲ ହୋଇଯିବ। ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।